ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମହୁଲଟିଆ ପଡ଼ିଆରେ 25ତମ ଦୀପକ ମେମୋରିଆଲ ଆନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ବିଳାସପୁର ଓ ରାଉରକେଲା ମଧ୍ୟରେ ହୋଇଥିଲା। ରାଉରକେଲା ଦଳ ପ୍ରଥମେ ବ୍ୟାଟିଂ କରି 30 ଓଭରରେ 9 ୱିକେଟ୍ ହରାଇ 235 ରନ୍ କରିଥିବା ବେଳେ ବିଳାସପୁର ଦଳ 23.4 ଓଭରରେ ସମସ୍ତ ୱିକେଟ୍ ହରାଇ 150 ରନ୍ କରି ପରାସ୍ତ ହୋଇଥିଲା। ରାଉରକେଲା ଦଳ ଚାମ୍ପିୟନ ହୋଇଥିବା ବେଳେ ବିଳାସପୁର ଦଳ ରନର୍ସ ଅପ୍ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୋରଡ଼ା ବିଧାୟକ ରାଜକିଶୋର ଦାସ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଏସ୍ଡିସି ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି, ସମାଜସେବୀ ସଚିନ ଅଗରୱାଲା ପ୍ରମୁଖ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କୃତ କରିଥିଲେ। ପ୍ରଥମ ପୁରସ୍କାର ରାଉରକେଲା ଦଳକୁ 50,000 ଟଙ୍କା ସହିତ ଟ୍ରଫି ଓ ବିଳାସପୁର ଦଳକୁ 40,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଅବସରରେ ସ୍ୱର୍ଗତଃ ଦୀପକ କୁମାର ଏବଂ କରୋନାରେ ମୃତ୍ୟୁ ଘଟିଥିବା କମିଟିର ସଦସ୍ୟଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟକୁ କମିଟିର ସଭାପତି ନବଚରଣ ମାଝୀ, ଉପସଭାପତି ବିଦାର ମାଝୀ, ସମ୍ପାଦକ ଅମର ପ୍ରଧାନ, ଦେଓ ହେମ୍ବ୍ରମ, ସ୍ପୋର୍ଟସ ସମ୍ପାଦକ ପଞ୍ଚୁ ଲୋହାର, ମିଡିଆ ପ୍ରଭାରୀ ସିଦ୍ଧାର୍ଥ ପାଲ, କିଶୋର କୁମାର ରଜକ, ଉପଦେଷ୍ଟା ପ୍ରଦୀପ କୁମାର ରାଉତ, ସଞ୍ଜୀବ ସିଂ, ପ୍ରଶାନ୍ତ ପରୀକ୍ଷା, ଖେଳ ପରିଚାଳନା ଭାବେ ଶ୍ୟାମସୁନ୍ଦର ଜ୍ୟୋତିଷୀ, ଶିଶିର ପଣ୍ଡା, ବିଶ୍ୱରଞ୍ଜନ ପାଲ, ଅଭିମନ୍ୟୁ ନାୟକ, ନିହାର ଦାସ, ବୁବୁନ ମହାନ୍ତ, ଶ୍ୟାମ ପଟ୍ଟନାୟକ, ବାବି ମହାନ୍ତ ପ୍ରମୁଖଙ୍କ ସମେତ ଅନ୍ୟ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ମ୍ୟାନ୍ ଅଫ୍ the series ଭାବେ ବିଳାସପୁର ଦଳର ଅଲ୍ଟାମାସ ଖାନ୍, ମ୍ୟାନ୍ ଅଫ୍ the match ଭାବେ ରାଉରକେଲା ଦଳର ସୋମିତ ଶର୍ମାଙ୍କୁ ପ୍ରଦାନ କରାଯାଇଥିଲା।